ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଏଠାରେ କାହାକୁ ବି ଆକ୍ଷେପ କରାଯାଇ ନାହିଁ। ଦୟାକରି ଦେହକୁ ନେବେ ନାହିଁ। ଭାଇମାନେ, ଦୁନିଆରେ ଶିକ୍ଷା ଦୀକ୍ଷା ସମସ୍ତଙ୍କର ଅଳ୍ପ ବହୁତ ଦରକାର, କିନ୍ତୁ ଏ ଦୁଇ ଜଣଙ୍କୁ ଶିକ୍ଷା ଦୀକ୍ଷାର କିଛି ଆବଶ୍ୟକତା ନାହିଁ। କାହିଁକି ଏମାନେ ହେଉଛନ୍ତି ଦୁନିଆର ସମସ୍ତଙ୍କଠୁ ବଡ଼ ଗବା। ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ କୁଆଡ଼େ କାହାଣୀ କେଉଁ ମୋଡ଼ ନେଉଛି ତାହାର ଆତା ପତା ନାହିଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହଁ ଅବଦୁଲ, କାଲି କ'ଣ ତୋ ବାପା ମୋ ବାପା କ'ଣ କଥା ହେଉଥିଲେ? ସିଏ କ'ଣ କହୁଥିଲେ କହିଲୁ? ସେଇ ଯୋଉ କଦଳୀ ବାଡ଼ିଟି ସରିଫି ବୁଢ଼ାର। ହଁ ହଁ, ସିଏ କହୁଥିଲେ କ'ଣ ଆମେ ଯିବା କ'ଣ ୟୁରୋ କ'ଣ ତ ସେଇଟା ୟୁକ୍ରେନ କ'ଣ ଗୋଟେ ସାଳେ ଗୋଟେ କୁଆଡ଼େ ଅଛି କ'ଣ ସେଇଠି ଯିବା କ'ଣ ଡାକ୍ତରୀ ପଢ଼ିବାକୁ। ଆମେ ତ ଡାକ୍ତରୀ ପାଠ ବିଷୟରେ କିଛି ଜାଣିନେ। ଯିବା ସେଇଠି ଖାଲି ଟିକେ ମଜାମସ୍ତି କରିକି ଆସିବା। ଆମର କଣ ବି କାମ, ଆମେ ହେଲେ ଦି ଗବା। ହଁ ରେ, ସେଇଆ ଆମର କାମ। କ'ଣ ଛେଳି ଫେଳି ଟିକେ କାଟିଆ, ଇଏ କ'ଣ ଡାକ୍ତରୀ ହଉ ଚାଲୁ ସଂସ୍ଥା ଗାଡି ଚାଲୁ। ହଁ ହଁ, କ'ଣ ପୋଜିଲା କି କଲା? ଉଠା ଉଠା ଉଠା। ହ୍ୟାଲୋ ବାପା, କ'ଣ କହୁଛ କହିଲ? ୟୁକ୍ରେନ ମୁଁ କ'ଣ ଯାଇପାରିବି କହିଲ? ହଁ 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 ହଉ। କ'ଣ ମୁଁ ଆମ ଗାଁ ଦୋକାନ ଗୋଟେ ନୂଆ ସୁନୁ ପାମ୍ପୁଡ଼ି ଆଣିଛି। ଦେଖେ ମୁଁ ଗୋଟେ କୁକୁଡ଼ା କାଟି ଦେଇକି ଯିବି, ଗୋଟେ ସୁନୁ ପାମ୍ପୁଡ଼ି 10 ଟଙ୍କାର ଖାଇକି ଯିବି ଆଉ। ହଁ ହଁ ହଁ, ଯିବି ପରା ଯିବି। ଓ ତୁ ବୁଢ଼ା ରହିଥାର, ମତେ ପାଠ ପଢ଼ାକୁ ଛାଡ଼ିବୁ ଡାକ୍ତରୀ। ତୋ ବାପା ଜିନ୍ଦଗିରେ କିଏ ଯାଇଥିଲା ୟୁକ୍ରେନ ଦେଖିଥିଲା? ଶଳା ମୁଁ ସେଠି ଯିବି, ଛେଳି ବାଳି କାଟି ପାରିବିନି, ମୋ ଅବସ୍ଥା କ'ଣ ହବ? ଡାକ୍ତରୀ ପାଠ ପଢ଼ଉଛେ। କାଲି ମୁଁ ଦେଖିଥିଲି ମ୍ୟାପରେ କ'ଣ ୟୁକ୍ରେନ ବଡ଼ ଝାମେଲା ହେଇଛି। ମୋର ଯଦି କ'ଣ ହବ ସେଠି? ରକ୍ଷା କର। ହେଇ ଅବୁଦୁଲୁ, ତୁ ଶଳାଟି ବିଡ଼ି ଟାଣୁଛୁ? ତୋ ବାପା ସାଡେ ଡାକିଲେଣି ୟୁକ୍ରେନ ଯିବା, ତୁ ଏଠି ଆମେ ବିଡ଼ି ଟାଣୁଛୁ? ତୁ ୟୁକ୍ରେନ ଯିବୁ ନା? ମୁଁ ପାଗଳା, ମୋ ବାପା ମତେ ଛାଡ଼ିଲେଣି, ମାନେ ୟୁକ୍ରେନ ନବ ବୋଲି କହୁଛି। ମୁଁ କ'ଣ କରିବି? ସେଠି କୁକୁଡ଼ା ଗୋଟେ କାଟିଥାନ୍ତି, ସୁନି ପାମ୍ପୁଡ଼ି ଖାଇଥାନ୍ତି। ହଉ ତାହେଲେ ତୁ କହୁ ଯଦି ଚାଲ ଯିବା। ଚକା ଫାଟିଗଲା ରେ, କ'ଣ କରିବା? ଫାଟିଗଲା ଲୋ, କ'ଣ କରିବା? ହଉ ର, କ'ଣ କରିବା? ଚାଲି ଚାଲି ଯିବାକୁ ପଡ଼ିବ। ଆବେ ନାରାୟଣ, ଯଦି ଚାଲି ଚାଲି ଯିବା ପୁଷ୍ପା ଭଳିଆ କେମ୍ପା ହେଇଯିବେ। ତାହେଲେ କ'ଣ କରିବା? କ'ଣ କରିବା? ଏ ବୋପା କ'ଣ କଲା? ପୁଷ୍ପା ଭଳିଆ କେମ୍ପା ହିଁ ମତେ ଖାଇଲା। ଫୋପାଡ଼କୁ ଚାଲିକି ଯିବା, କ'ଣ କରିବା? ଭାଇମାନେ ଦେଖୁଛନ୍ତି ଟି, ଏ ଦି ଗବା କେମିତି ବୁଲୁଛନ୍ତି। ସେ ଜୀବନ ସାରା ସେମିତି ବୁଲି ପାରିବେ, କିନ୍ତୁ କିଛି କରିପାରିବେନି। अरे खाइजा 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 କାଇଁ ଗୋଟେ ଜୋରସେ ଚୁମା ଦଉଛୁ? ଚୁମା ଦେଇ ଦେଇକା ଓଠଟା ମେଲି ଗଲାଣି, ଆସ୍ତେ ଦେଲେ ହବନି। ଏମିତି ଚାକିରି କଲି ଯେ ବାହା ହେଲା ପରେ ସ୍ତ୍ରୀ ରଖେଇ ଦଉଛି ନା ପିଲା ରଖେଇ ଦଉଛି, ଖାଲି ବାରମ୍ବାର 5 ମିନିଟ୍ ଖାଲି ଫୋନ କରୁଛି। ତୁ ଦେଇ ଚାଲେ ଜାଣିଲୁ ନିର୍ବାଳୁଆ, ଯୁଦ୍ଧ ହେବା ପୂର୍ବରୁ ମୋ ସ୍ତ୍ରୀ ମତେ ସାବୁନ ପାଣିରେ ଗାଧେଇ ଦେଇଥିଲା। ଏବେ ମୁଁ 7 କୋଟି ଟଙ୍କା ନବା ଗଲେ ସୁଇମିଂରେ ଗାଧେଇବା। ନିର୍ବାଳୁଆ ସାଡେ ଦେଖିଲୁ, ବାଳୁଆ ରୁଲବାଟ ଟା ଧରୁନୁ। ବାଳୁଆ ନକେଇ ନକେଇ ତୁ ବହୁତ କହିଲୁଣି। ଚାଲ 7 କୋଟି ଟଙ୍କା ଆଣିବାକୁ ଯିବା। 7 କୋଟି ଚାଲ ସାଙ୍ଗ। ନିର୍ବାଳୁଆ ମୋଡ ଏପଟୁ ଫାଟିଗଲାଣି, ତୁ ଚୁମା ଦଉଛୁ, ଉଠା ନିର୍ବାଳୁଆ। ଧନ ଟିକେ ରୁହ, ସାରଙ୍କ ଫାଟିଗଲା। ସାର୍ ତମ କ'ଣ ଫାଟିଗଲା? ବାଳୁଆ ତୁ ନକେଇ ନକେଇ ବହୁତ କହୁଛୁ। ହଉ ତୁ ଯଦି କହୁଛୁ କମ୍ପ୍ରମାଇଜ କରିଦବା। ଆଉ ଯଦି ମତେ 7 କୋଟି ଟଙ୍କା ମିଳିବ, ମୋର 4 କୋଟି, ତୋର 3 କୋଟି ହେଲା।
ମୁଁ ଗୋଟେ କାର କିଣିବି, ତୁ ଗୋଟେ ରଜା ଗାଡି କିଣିବୁ। ନିର୍ବାଳୁଆ ହାତ ଦେ, 7 କୋଟି ଟଙ୍କା ଆଣିବାକୁ ଯା, ନହେଲେ 7 ଟଙ୍କା କିଏ ନେଇ। କିଏ ବେ ତମେ ଦି ଜଣ? ମୁଁ ହଉଛି ରୁଷ ପୋଲିସ। ରୁଷ ପୋଲିସ ତମେ? ହଁ, ଆଉ ତମେ ଦିନ କଂସେଇ ଭଳିଆ ଦେଖାଉଛ। ମୁଁ କଣ ସେଇ ରୁଷ ପୋଲିସ? ଓହୋ, ଓହୋ, ହଉ ଚାଲ ଯିବା ଆଉ। ୟୁକ୍ରେନ ରାଷ୍ଟ୍ରପତି କୋଉଠି? ୟୁକ୍ରେନ କାଇଁ କଣ ହେଲା କି? ଏତେ କଣ ଦରକାର? ତା ପାଖରେ 7 କୋଟି ଟଙ୍କା ଅଛି। 7 କୋଟି। 7 କୋଟି? ତାକୁ ମାଇଲେ 7 କୋଟି ହବ। ଓ ସେଇ ସେଇ ହଁ, ସେଇ 7 କୋଟି। ହଉ ଚାଲ ଆଉ। ଚାଲ। କିଏ ସାରେ ସେମିତି କାଇଁ ହଉଛ କହିଲ? ଆମେ କୋଉ ରୋଗ ଅଛି? ଓ ରୋଗ କଣ ଏକ ଫେକ ଲାଗିଲାଣି କି? ଏକ ମାଇଲାଣି। ହଉ ଚାଲ। ସାର୍ ଗୋଟେ କାମ କରନ୍ତୁ, କଣ? ସେ ଲଜକୁ ପଳାନ୍ତୁ। ଲଜ କଣ? ସେଇ ଯୋଉ ଘରଟାକୁ। ହଉ। କିଏ? ଓହୋ, କି ଶାନ୍ତି। ତୁ କିଏ? ଏଠି କଣ କରୁଥିଲୁ? ଚାଲ ମୋ ସାଙ୍ଗରେ, ଚାଲ। ନିର୍ବାଳ ଆକୁ ଧ ନିର୍ବାଳ, ରଖେ ଦୟାକୁ। ମୁଁ ତ ତା ଭିତରେ ଏକ କରୁଥିଲି, ତୁ କଣ କରୁଥିଲୁ? ଏମିତି କିଳା ଦେବି, ଜୀବନ ଥିଲା ପର୍ଯ୍ୟନ୍ତ ପାରିବୁନି। ସାର୍, ୟୁକ୍ରେନକୁ ଆସିକି ଗୋଟେ ବିରାଟ ବଡ କିଳା ପଶିଯାଇଛି ଯେ ଆପଣ ଆଉ ଭର୍ତ୍ତି କରନ୍ତୁନି। ତୁ କୋଉଠୁ ଆସିଛୁ? କଣ ପାଇଁ ଆଇଛୁ? ମୁଁ ସାର୍ ପାକିସ୍ତାନରୁ ହେଇଛି। କଣ ହେଲା ପାକିସ୍ତାନ? ନିର୍ବାଳୁଆ ଯାଅ, ମୋ ଲାଠି ନେଇକିଆ, ଜଲ୍ଦି ଯା, ମୋ ଲାଠି ନେଇକିଆ। ସେ ଶଳାଟା କୁଆଡେ ଗଲା? ଯିଏ ଆମକୁ 7 କୋଟି ଟଙ୍କା, ସେ ଯାଇଛି କଣ ପାଇଁ ଯାଇଛି? କୁଆଡେ ଯାଇଛି? ନିର୍ବାଳୁଆ କୁଆଡେ ଯାଇଛି? ବିଡି ଟାଣୁଥିବ। ହଁ, ଓହୋ, ତାକୁ ଦେଖ। ଚାଲ ତାକୁ ଦେଖିଆ, ଆସ। ଆରେ ସେ ଶଳାଟା କୁଆଡେ ଗଲା? ମୁଁ ତ ସେଇ କଥା ଭାବୁଛି। ସେ ଶଳାଟି ଏନା ଗାଁ ମଝିରେ ଥିବ, ବିଡି ଟାଣୁଥିବ। ନା ସେ ଶଳାକୁ ଛାଡିଆ, ନା ଏ ଶଳାକୁ ଛାଡିଆ, କାହାକୁ ବି ଛାଡିଆନି। ସାର୍ ଇଏ ପାଡ଼ିଲା। କଣ ହେଲା କିରେ ନିର୍ବାଳୁଆ? ସାର୍ ଗନ୍ଧେଇଲା। ତୋର କଣ ହଉଛି କିରେ? ସାର୍ ମତେ 2 ଲାଗିଲେଣି। 5 ମିନିଟ ଭିତରେ ଯା, 2 ବସିବୁ, ନଚେତ 2 ର ସ୍କୋୟାର କେତେ? 4 ଏକାଥରେ ଖୋବି ଦେବି। ନିର୍ବାଳୁଆ, ସେ ଟଙ୍କା ତ ଝାଡା ଗଲା, ଆଉ ଫେରିବେ କି ନାଇଁ କଣ ବିଶ୍ୱାସ? ନା ଆମେ ଏ ଟଙ୍କା ପାଇବା, ନା ସେ ଟଙ୍କା। ଚାଲ ଆମେ ସେ ଟଙ୍କା, ଚାଲ ଯିବା। ନିର୍ବାଳୁଆ ଚିହ୍ନିଲା ଭଳି ଲାଗୁଛି। ସେ କିଏ? ତା ପାଖକୁ ଚାଲ ଯିବା। ଚାଲ। ଆବେ ଶଳା, ତୁ ଗଲା ପରେ ମୋ ଡାହାଣ ପଟେ ପକେଟରୁ ପଇସା ନା, ଡାହାଣ ପଟେ ଚିରା ଅଛି, ବାଁ ପଟେ ପକେଟ ପଇସାଟା ଖାଲି ହେଇଯାଉଛି ରେ। ହଁ, ଆବେ ଶଳା, ଏଠି କଣ ଛିଡା ହଉଛୁ? ସେଠି ବି ଧରି ତାକୁ ଯା, ଧ ତାକୁ। ଶଳା ଛିଡା ହଉଛି, ନିର୍ବାଳ ଖସିକି ପଳେଇବ। ଶଳା ଚକମା ଦେବେ ଆମକୁ। ସାରେ ମୁଁ ଯାଉଛି। ସେ ଶଳା ମୋ ଦେହରେ ଗାମୁଛା ପକେଇକି ଚକମା ଦେଲା। ତାକୁ ଧ ତାକୁ ନିର୍ବାଳୁଆ ଧ। ଶଳା ଆବେ ଶଳା, ତୁ କଣ ସେ ଗାମୁଛାରେ ହଗି ଦେଇଥିଲୁ? ଏତେ ଗନ୍ଧ କଣ ହଉଛି କିରେ? ସାରେ ପାଣି ନଥିଲା ତ ମୁଁ ପୋଛି ଦେଲି। ତୁ ତାହେଲେ ପାଣି ସାରିନି ତାହେଲେ? ଆବେ ସରିବି ତୁ? ଆରେ ଟୁଲିଆ ତୁ? ହଁ, ତମେ ଦୁହେଁ ଚିହ୍ନା ଚିହ୍ନି ହେଲା? କେମିତି ଚିହ୍ନା ଚିହ୍ନି ହେଲା? ଟୁଲିଆ ଭଳିଆ ସାଙ୍ଗକୁ କହିବ ଶଳା, ଏ ଶଳାକୁ ସାଙ୍ଗକୁ ଆଇଲେ ହଜାରେ କିଳା। ପ୍ରକୃତରେ ସାର୍ ଆମେ ପାକିସ୍ତାନ ରହିଥିଲୁ, ନା ଇଣ୍ଡିଆରୁ ରହିଥିଲୁ। ମତେ ସେ ରାଜ୍ୟ କଥା କୁହ ନାହିଁ। ତମ ଦେଶ ଗାଁ କୋଉଟା ମତେ କୁହ। ସାର୍ ଆମେ ସତ କଥା କହୁଛୁ, ଆମେ ଇଣ୍ଡିଆନେ।
इमरान खान की कसम खा रहे हूँ। ए मते से हिंदी कथा कहना ओडिया भागरे कह सारे सत कथा कहूँ आमे इमरान खान राण खाई कहूँ फेरे हिंदी ओडिया भागरे कह आमे इमरान खान राण खाई कहूँ आम घर इंडिया। हौ ताहले जाओ अरे 7 कोटी पाइलो 7 कोटी न गोटे से राज्य कथा काई भागरे करछु कहलु काई करछु आबे सोळाटा 7 कोटी कोन 7 पैसा बेले तू मते मुंडो काई कर जा उठाइए ना, उठाइए ना। हेलो किए इमरान कहूँ? आहा मोर केड़ा बड़ भाग्य एते दिन पर मो कथा मन पइला। हाँ तू देश टोक एमती खाई जाइए तो जी बाहर देश जाऊँ साला हिनस्ता ही फेरुँ हिनस्ता तो न बड़ हिनस्ता। रूस यूक्रेन युद्ध लगी तू ताको कौन साहाଯ୍य करू? तू तो आमरी गांडी क्या बोमा पकेबू क्या हाणीबू काटबू यही खल बुद्धि तो ते खाइब। हाँ हाउ जिते जहाँ इंडिया इंडिया पाकिस्तान पाकिस्तान शत्रु कौन मित्र हो पारे। और तू रखिलु बाबा तो सहित कथा हाँ से बेपार करने को मोर टाइम नहीं। पानी हाँ सी था मत काली जमी काली सका सका पाकिस्तान भाग्यार अच्छे भागरे बाबा भाग निज जीवन बचे भाग। तो फ्रेंड्स आम भिडियोटा को बहुत कष्ट एडिट करूँ शूटिंग करूँ तेबे आम भिडियोटी को आज अपलोड करूँ। आउ प्लीज आमर भिडियोटा को लाइक शेयर कमेंट एवं सब्सक्राइब करेंगे बेल आइकन बटन ऑल नोटिफिकेशन दबाई देवे कहीं आम भिडियो पाकिस्तान को संबोधन करूँ कहीं आमर अनेक पाकिस्तानी स्टूडेंट माने यूक्रेन रु इंडिया पताका देखी भारत को फेरी तेणु आम भिडियो क्या भी आक्षेप करूँ दयाक देह को नेबेनि एक कान पशे से कान बाहर करदे। रोचे जय जगन्नाथ।